ଆଜି ତେଜସ୍ ତ୍ରିନାଲିକୁ ଖୋଜି ବୁଲୁଥିବ ରାସ୍ତାରେ। ତେଜସ୍ କାନ୍ଦି କାନ୍ଦି କହିବେ, ତ୍ରିନାଲି ତୁମେ ଏତେ ଖରାପ ହୋଇପାରିବ ନାହିଁ। ତୁମେ ଯଦି ପରିସ୍ଥିତିରେ ପଡ଼ିକରି ଏମିତି କରିଛ, ହେଲେ ମୋର ସାମ୍ନାକୁ ଟିକିଏ ଆସ, ମୋତେ ଥରେ ଦେଖା ଦେଇକି ଯାଅ। ଭବାନୀ ଦେବୀ କହିବେ, ଦେଖିଲୁ ସେ ଝିଅ କେତେ ଭୟଙ୍କର, ତା ନାଁରେ ଗୋଟିଏ ମର୍ଡର ଆସିଛି। ଆଣ୍ଟି, ମୋତେ ଲାଗୁଛି ତେଜସ୍ ତ୍ରିନାଲି ସହିତ ଏବେ ବି ଇମୋସନାଲରେ ଆଟାଚ୍ ଅଛନ୍ତି। ଯେବେଠୁ ଏହି ଘଟଣା ଘଟିଛି ଦେଖନ୍ତୁ ତାର ଆଖିରେ ବହୁତ କଷ୍ଟ ଅଛି, କେବେ ବି ଖୁସିରେ ନାହାନ୍ତି। ଭବାନୀ ଦେବୀ କହିବେ, ବିଆ ସେଇଥିପାଇଁ ତୋର ମୋତେ ହେଲ୍ପ ଦରକାର। ତେଜସ୍ ଏକୁଟିଆ ହୋଇଯାଇଛି, ତୁ ହିଁ ତେଜସ୍କୁ ସମ୍ଭାଳି ପାରିବୁ। ତୋର ମନେ ଅଛି ନା, ଛୋଟବେଳେ କେମିତି ବୁଝାଉଥିଲୁ, ସମ୍ଭାଳୁଥିଲୁ। ଆଉ ମୁଁ ଗୋଟିଏ ସତ କଥା କହିଦେବି ତୋତେ, ମୁଁ ଏଇ ଘରରେ ବୋହୂ କରିବା ପାଇଁ କେତେ ସ୍ୱପ୍ନ ଦେଖୁଥିଲି। ବସ୍ ଆମ ଭାବନାକୁ ମାରିଦେଇ କରି ସେ ଝିଅ ଚାଲିଯାଇଛି। ଏବେ ମୋତେ ଏ କଥା କହିବାକୁ ଆସିଛ ଏତେ ଲେଟ୍ରେ? ସେ ଝିଅକୁ ମୋତେ ଜୀଅନ୍ତା ଦରକାର। ସେ ଝିଅ ନିଶ୍ଚୟ ମରିବ। ଯାହା ତାଙ୍କୁ ଧରି କରି ଆଣ। ଆମ ସହିତ ଯଦି ଯିଏ ଚାଲାକି କରେ ତାର ପରିଣାମ କ'ଣ ହେବ ତାପରେ ସେ ଜାଣିବ। ଯେଉଁ ଝିଅ ଏଠି ମୁହଁ ଖୋଲିବ ନା, ସବୁଦିନ ପାଇଁ ତାର ବନ୍ଦ ହୋଇଯିବ। ଆଜିର ଭିଡ଼ିଓଟି କେମିତି ଲାଗିଲା ଆମକୁ ଲାଇକ୍, ସେୟାର ଆଉ କମେଣ୍ଟ କରି ନିହାତି ଜଣାଇବେ। ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ କରି ନିହାତି ଜଣାଇବେ। ଜୟ ଜଗନ୍ନାଥ।